ଆଜି ଆମେ ପ୍ରସ୍ତୁତ କରିବା ସାନ୍ ପକୋଡ଼ା ପାଉଡ଼ରରେ କାଙ୍କଡ଼ ଚିପ୍ସ ବା କାଙ୍କଡ଼ ଛଣା ଭଜା। କାଙ୍କଡ଼କୁ ଓ ଆଳୁ ମିକ୍ସ କରିକି ଛୋଟ ଛୋଟ କରି ତାକୁ କଟା ହେଇଯାଇଛି ଚିପ୍ସ ଆକାରରେ। ବର୍ତ୍ତମାନ ଏଥିରେ ପାଉଡ଼ରକୁ ପକାଇଦେବା। ଅଳ୍ପ ପରିମାଣର ପକୋଡ଼ା ଚିପ୍ସ ପାଉଡ଼ରଟାକୁ ପକାଇ ଦେଇଛେ। ସେଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଏବଂ ଅଳ୍ପ ଟିକେ ଲୁଣ ପକାଇ ତାକୁ ଗୋଳେଇ ଦେବା। ସେଥିରେ ଅଳ୍ପ ପରିମାଣର ପାଣି ପକାଇ ତାକୁ ଭଲ ଭାବରେ ଏମିତି ଜଷ୍ଟ ଟିକେ ମୋଟା କରିକି ତାକୁ ଗୋଳେଇ ଦେବେ ଏବଂ ତେଲ ଗରମ ହେଲା ପରେ ପକାଇଦେବ। ବର୍ତ୍ତମାନ ଆମର ଆଳୁ କାଙ୍କଡ଼ ଛଣା ଭଜା ବା ଚିପ୍ସରେ ପ୍ରସ୍ତୁତ ହୋଇଗଲା।